ଆପଣମାନେ ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ଆଜି ସମ୍ବାଦ ଖବରକାଗଜର ରବିବାର ପୃଷ୍ଠାରେ ସୁନ୍ଦର କବିତାଟିଏ ପ୍ରକାଶ ପାଇଛି କବି ରବି ଶତପଥୀଙ୍କର। କୋରାପୁଟର ରବି ଶତପଥୀଙ୍କୁ ତାଙ୍କର ଛୋଟ ଛୋଟ କବିତା ପାଇଁ ସମସ୍ତେ ଜାଣନ୍ତି। ଆଜି ଏକ ସୁନ୍ଦର କବିତା ସେ ପ୍ରକାଶ କରିଛନ୍ତି। କବିତାଟିର ନାଁ ହେଲା ମୋନାଲିସା। ତେବେ ଲୋଭ ସମ୍ବରଣ କରିପାରିଲି ନାହିଁ, ତାକୁ ପଢ଼ି ଶୁଣାଇବାର ଆନନ୍ଦଟିକୁ ଅନୁଭବ କରୁଛି। ଶୁଣିବା ତାହେଲେ। କବିତାର ନାଁ ହେଲା ମୋନାଲିସା। ଦିନେ ଦିନେ ଚିତ୍ର ସବୁ ଚରିତ୍ର ପାଲଟି ଚିତ୍ତକୁ ଚହଲେଇ ଦିଏ ଚାରୁଲତା। ଥରେ ଥରେ ଚରିତ୍ର ସବୁ ଚିତ୍ର ହୋଇ ଝୁଲନ୍ତି କେତେ କେତେ ପ୍ରେମିକର ହୃଦୟ କାନ୍ଥରେ। ପ୍ରେମକୁ ପାପ ବୋଲି କହୁଥିବା ପୁଣ୍ୟ କାଙ୍ଗାଳ ଉଦ୍ଘୋଷକମାନେ ଏବେ ଗୋଟାଏ ମୋନାଲିସାର ନୀଳ ସମୁଦ୍ରରେ ବାହୁଛନ୍ତି କାଗଜ ଧରି ଚାରୁଲତା। ଚମ୍ପା ଫୁଲ ପାଖକୁ ଆସୁନଥିବା ଭଅଁରମାନେ ଏବେ ମଉଳା ଫୁଲର ବାସ୍ନାରେ ବି ବେଶ ବିଭୋର। କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ଏବେ କୁମ୍ଭମେଳା ବୁଲୁଛି ବାଉଳା ପବନ ଚାରୁଲତା। ବାଟ ଭୁଲା ନଦୀଙ୍କର ଏବେ ସମୁଦ୍ର କୂଳରେ ଆତ୍ମବିସର୍ଜନ। ଠିକ୍ ଏତିକି ବେଳେ ଗୋଟେ ଲାଜୁଆ ସଞ୍ଜରେ ରୁଦ୍ରାକ୍ଷମାଳ ଧରି ହଳେ ଚିକ୍ମିକ୍ କଥା କୁହା ଆଖି ବିକି ବୁଲୁଛି ଗୋଟେ ହସପୁରୀ ମୋନାଲିସା ଅନ୍ଧାର ଭର୍ତ୍ତି ଆଲୁଅରେ। ଅତି ସୁନ୍ଦର କବିତାଟିଏ। ଅଭିନନ୍ଦନ ରବି ଭାଇ, ଆପଣଙ୍କର ଏଇଭଳି କବିତା ସାଧନା ଜାରି ରହୁ। ଏମିତି ଆମକୁ ସୁନ୍ଦର କବିତା ଦେଉଥାନ୍ତୁ ଯାହାକୁ ପଢ଼ି ଆମେ ଆନନ୍ଦିତ ହେଉଥାଉ। ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ପାଖରେ ପୁଣି ଥରେ କୃତଜ୍ଞତା ଜଣାଇ ରହୁଛି। ତେବେ ନମସ୍କାର।